ବର୍ଷର ପ୍ରଥମ ତିନି ମାସରେ ରେକର୍ଡ କରିଛି ପାରାଦୀପ ବନ୍ଦର। ପଣ୍ୟ କାରବାର କ୍ଷମତାରେ ଏହି ପ୍ରଥମ ତିନି ମାସରେ 25.73 ମିଲିୟନ ମେଟ୍ରିକ ଟନ୍ କାର୍ଗୋ ହ୍ୟାଣ୍ଡଲିଂ କରି ସର୍ବଭାରତୀୟ ମେଜର ପୋର୍ଟ ମାନଙ୍କ ମଧ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛି ଏହି ବନ୍ଦର। କୋଭିଡ କଟକଣା ଏବେ ଦେଶରେ ଏକ ମୁଖ୍ୟ ସମସ୍ୟା ସୃଷ୍ଟି କରିଥିବା ବେଳେ ପାରାଦୀପ ବନ୍ଦର ଏହି ଘଡ଼ି ସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଥିଲେ ମଧ୍ୟ ସାମାଜିକ ଦୂରତା ଓ ସରକାରଙ୍କର ସବୁ ନିୟମ କାନୁନ ମାନି ନିଜର ଲକ୍ଷ୍ୟ ପଥରେ ପହଞ୍ଚି ପାରିଛି। ପାରାଦୀପ ପୋର୍ଟ ଏବେ ଇଣ୍ଡିଆର ନମ୍ବର ୱାନ୍ ମେଜର ପୋର୍ଟ ଏଇ ଫାର୍ଷ୍ଟ କ୍ୱାର୍ଟର ଏଇ ବର୍ଷର ହେଇକି ବାହାରିଛି। ଆମେ 25.7 ମିଲିୟନ ଟନ୍ କାର୍ଗୋ ଏଇ କ୍ୱାର୍ଟରରେ କଲୁ। ଆଉ କୋଭିଡ଼ର ଯେଉଁ ପ୍ରୋବ୍ଲେମ ତା ବାବଜୁଦ ଏଇ ରେକର୍ଡ କରିବା ବଡ଼ କଷ୍ଟ ଥିଲା, ଆଉ ସେଥିରେ ଆମେ ସଫଳତା ଲାଭ କଲୁ। ଆମମାନଙ୍କର ଯେଉଁ ଏଣ୍ଟାୟାର ନମ୍ବର ୱାନ୍ ଟିମ୍ ମୁଁ ଏମାନଙ୍କୁ କୁହେ, ଏମାନେ ହେଉଛନ୍ତି ଆମର ଏବେ ନମ୍ବର ୱାନ୍ ଟିମ୍। ଆଉ ଯେତେ ଆମର ଲେବର, ଆମର ଷ୍ଟେକ୍ ହୋଲ୍ଡର୍ସ, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ଜଗତସିଂହପୁର, ଆଉ ଆମର ମିନିଷ୍ଟ୍ରି ଅଫ୍ ସିପିଂର ମାନନୀୟ ମନ୍ତ୍ରୀ ଆଉ ସେକ୍ରେଟେରୀଙ୍କର ଗାଇଡ଼େନ୍ସରେ ଏଇ କୀର୍ତ୍ତିମାନ ଆମେ ସ୍ଥାପନ କଲୁ। ଆଉ ଏଇଟା ବଡ଼ ଗର୍ବର ବିଷୟ, ଆଉ ଏଣ୍ଟାୟାର ଓଡ଼ିଶା ପାଇଁ ଏଇଟା ଆମେ ସମସ୍ତେ ବହୁତ ପ୍ରାଉଡ଼ ଫିଲ୍ କରୁ। ଏହି ସଫଳତା ପାଇଁ ସେ ବନ୍ଦର କର୍ମଚାରୀ, ସମସ୍ତ ବ୍ୟବହାରିକ ସଂସ୍ଥା ଓ ଜିଲ୍ଲା ପ୍ରଶାସନ, ରାଜ୍ୟ ତଥା କେନ୍ଦ୍ର ସରକାରଙ୍କୁ ଶ୍ରେୟ ଦେଇଛନ୍ତି। ଜଗତସିଂହପୁରରୁ ସୁଧାଂଶୁ ଶେଖର ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।